ବଲାଙ୍ଗୀର ତୁଷୁରା ହସ୍ପିଟାଲରେ ଅବ୍ୟବସ୍ଥା ନେଇ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବିରୋଧ ବେଳେ ତୁଷାର ଆକ୍ସନ କମିଟିର 7 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଦାରୀଙ୍କୁ ବିରୋଧ କରି ଦେଓଗାଁ ଥାନା ଘେରିଲେ ସାଧାରଣ ଲୋକେ। ତୁଷୁରା ହସ୍ପିଟାଲରେ ଅବ୍ୟବସ୍ଥା ନେଇ ରାଜନେତାଙ୍କୁ ତୁଷୁରାର ପୁରାଇ ନଦେବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବା ତୁଷୁରା ୟୁଥ ଆକ୍ସନ କମିଟି। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଘୋଷଣା ହୋଇଥିବା 8,500 କୋଟି ଟଙ୍କାର ବ୍ରେକଅପ୍ ମାଗିଲେ ଲେଖାଶ୍ରୀ। ମୁଖ୍ୟମନ୍ତ୍ରୀ ଏହି ଅର୍ଥ ଘୋଷଣାର ସ୍ପଷ୍ଟୀକରଣ ଦେବାକୁ ଦାବି। ରାଜ୍ୟରେ ନକଲି ଔଷଧ କାରବାରରେ ବିଜେଡିର ଜଣେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ନଦେଲେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟରେ ଲୋକସଂଖ୍ୟା ଅନୁପାତରେ ଡାକ୍ତର ନଥିବା କହିଛନ୍ତି ଲେଖାଶ୍ରୀ। କ'ଣ ସରକାରଙ୍କର ଆଭିମୁଖ୍ୟ ଥାଏ, କ'ଣ ଭିତ୍ତିଭୂମି ଥାଏ, ତାର ପରିଚୟ ମିଳେ ଯେତେବେଳେ ଗୋଟେ ହେଲ୍ଥ ଏମର୍ଜେନ୍ସି ପଡ଼େ। ଆଉ ଏଇ କରୋନା ମହାମାରୀ ପ୍ରଥମ ବର୍ଷ, ତାପରେ ଦ୍ୱିତୀୟ ବର୍ଷ, ଦ୍ୱିତୀୟ ଲହରୀରେ ସ୍ପଷ୍ଟ ଜଣାପଡ଼ିଲା ଯେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ରସାତଳ ଭୂତଳ ତଳାତଳକୁ ଗଲାଣି ଏଠି ସ୍ୱାସ୍ଥ୍ୟ ଅବସ୍ଥା। ଓଡ଼ିଶା ସରକାରଙ୍କର ଚେତା ତ ଆସୁନାହିଁ, ଓଲଟା ଏ ସବୁ କଥାରୁ ଲୋକଙ୍କର ନଜର ହଟେଇବା ପାଇଁକି, ଡାଇଭର୍ଟ କରେଇବା ପାଇଁକି ଆଟେନସନ୍, ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହିସାବରେ ମୁଖ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ଉଦ୍ବୋଧନ ଦେଉଥିବା ସମୟରେ କହିଛନ୍ତି 8,500 କୋଟି ଟଙ୍କା ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଖର୍ଚ୍ଚ ହେଉଛି। ଯଦି ସତରେ 8,500 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ତାହେଲେ ୟାକୁ ତ ମୁଁ ଭାବୁଛି ଯେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସିଏମ୍ଓ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଫଳ। ଆଜି ସିବିଏସ୍ଇ ପକ୍ଷରୁ ଏହି ସୂଚନା ସୁପ୍ରିମକୋର୍ଟକୁ ଦିଆଯାଇଛି। ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପ୍ରଦର୍ଶନକୁ ଦେଖି ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାରେ 40% ମାର୍କ, ଏକାଦଶରେ 30% ଏବଂ ଦଶମ ଶ୍ରେଣୀରେ 30% ମାର୍କକୁ ବିଚାରକୁ ନେଇ ନିଆଯାଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଘୋଷଣା କରାଯିବ। ପ୍ରାକ୍ଟିକାଲ 100 ମାର୍କ ରହିବ ଓ ସ୍କୁଲ ଦାଖଲ କରିଥିବା ରିପୋର୍ଟ ଅନୁସାରେ ମାର୍କ ଧାର୍ଯ୍ୟ କରାଯିବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟକୁ ଜଣାଇଛି। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତା ପ୍ରଶସ୍ତିକରଣ ପାଇଁ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଚିଠି ଲେଖିଥିଲା ସ୍ମାର୍ଟ ସିଟି। ଘୋଡ଼ାକୁ ରାଜଭବନ ଛକରୁ ସ୍ଥାନାନ୍ତରଣ ପାଇଁ ଚିଠିରେ ମୋହର ମାରିଛି ସଂସ୍କୃତି ବିଭାଗ। ସେପଟେ ଘୋଡ଼ା ସ୍ଥାନାନ୍ତରଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟରେ ନକଲି ଔଷଧ କାରବାର ନେଇ କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ। ଏହାସହ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବାକୁ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ନକଲି ଔଷଧ କାରବାର ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲା ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପଶ୍ଚିମ ଓଡ଼ିଶା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଫୋକସ୍ରେ ଉପକୂଳ ଓଡ଼ିଶା। ଅଧିକାଂଶ ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଟେଷ୍ଟିଂ ବଢ଼ାଇବା ସହ ଡୋର୍ ଟୁ ଡୋର୍ ସର୍ଭେ କରାଯିବ, ଏନେଇ ଅଫିସର ଓ ଜିଲ୍ଲାପାଳ ସଜାଗ ରହିଛନ୍ତି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଆରମ୍ଭ ହୋଇ ଉପକୂଳକୁ ଆସିଥିଲା, ତେଣୁ ଏଥିରେ ଧୀରେ ଧୀରେ ହ୍ରାସ ପାଇବ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ଆଜି 18 ଜିଲ୍ଲାରେ 2 ଅଙ୍କକୁ ଖସିଛି ଦୈନିକ ସଂକ୍ରମଣ। ଜୁନ୍ ଶେଷ ସୁଦ୍ଧା ସଂକ୍ରମଣ କମିବ ବୋଲି ସେ କହିଛନ୍ତି। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆପଣ ଯେମିତି ଦେଖିଲେ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆରମ୍ଭ ହେଲା, ତାଙ୍କର ଖସିଲା, ଆମର ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଆସିଲା। ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି, ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି ଆଜି ପ୍ରାୟ 18 ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳିଆର ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାରଣ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି ଟିଏଫ୍ଆର୍ ରହୁଛି। ରାଜ୍ୟରେ ଆରମ୍ଭ ହେଲା ଅନ୍ଲକ୍ 4.0। ଲକ୍ଡାଉନ୍ କଟକଣାରେ ସାମାନ୍ୟ କୋହଳ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲାଯିବାର ସମୟସୀମା ବୃଦ୍ଧି ପାଇଛି।
संक्रमण को दृष्टि में रखी जिलागुड़ी को कैटेगोरी ए और बी रे विभक्त कराजाई कटकणा कराजाई 17 जिले में कटकणा नियम को टिके अधिक कोहल कराजाई एही जिलागुड़ी सका 6 रु संध्या 5 पर्यंत कटकणा को कोहल कराजाई समय मध्य दुकान बजार खोला रहिबो किंतु मॉल जिम सेलून और स्पा आदि बंद रहिबो उठा दोकानी माने रास्ता कड़े खाद्य जिनस बिक्री करिपारिबे अन्य पक्षे खोर्धा पुरी नयागढ़ कटक केन्द्रापड़ा जगतसिंहपुर जाजपुर अनुगुल ढेंकानाल बालेश्वर भद्रक मयूरभंज एवं केन्दुझर आदि जिला गुड़ी बी वर्ग में रखाई ए सबु जिले में सका 6 दिन गोटाए पर्यंत लॉकडाउन कटकणा को कोहल तबे नाइट कर्फ्यू एवं सप्ताहांत शटडाउन बलवत्तर रहिबो समस्त दुकान खोला जीवा नहीं केवल एसेंशियल दुकान खोला रहिबो एवं सका 6 दिन गोटाए पर्यंत समस्त दुकान एसेंशियल कमोडिटीज पे जो पनीपरिया एवं अन्यान्य ग्रोसरी आइटम पे जहाँ सब दुकान अच्छे से सब दुकान खोला एंटायर राज्य दुग्ध चाषी मान स्वार्थ को आखिक रखी जिते मीठा दुकान अच्छी सब मीठा दुकान खोलने समय भितर अनुमति दि जा जून शेष सुधा राज्य में कोरोना स्थित सुधार आसो स्वास्थ्य निर्देशक विजय महापात्र अधिक संक्रमण थी 13 जिले में व्यापक सर्विलांस संक्रमित चिन्हट कर संगरोध में रखा अधिक संक्रमित चिन्हट हो स्थान को कंटेनमेंट तेज सबु सत्वे सरकार को जनता सहायतार आवश्यकता विजय डिटेक्ट करिबु सिम्टोमेटिक सेमानको आइसोलेट करिबु ट्रीटमेंट करिबु कांटेक्ट ट्रेसिंग करिबु लिमिट करिया को चेष्टा करिबु जदि कोठी बेसी बाहर छ कंटेनमेंट करिबु एथरा मेन जिनस हला आपन मन को थ्रोरे मो समस्त को कहिया चाहे आमु को सरकार बहुत लागि छथि आमु को कम्युनिटी रो हेल्प दरकार कम्युनिटी रो अवेयरनेस दरकार कम्युनिटी आमे खोला हे गला बोली अति खुशी न होइगिरी जेति के हमरो दायित्व रहिछि सोशल डिस्टेंसिंग करिबा गहली करिबा नाही अननेसेसरी बुलिबा नाही सही जिनस गुडा को आमे जदि कोविड प्रो एप्रोप्रिएट प्रोटोकॉल बा बिहेवियर न करिबा सरकारंकर समस्त चेष्टा ठीक भाबरे रिजल्ट न देतो राज्य रे लगातार भाबे कमिबारे लागिछि कोरोना संक्रमण गत 24 घंटा रे राज्य रे 3631 जन कोरोना पॉजिटिव चिन्हट होइछंती एमानक मध्यरे 2069 जन संगरोध केन्द्र चिन्हट होता बेले स्थानीय अंचल 1562 जन पॉजिटिव चिन्हट होती आदि खोर्धा जिलूर सर्वाधिक 506 जन आक्रांत चिन्हट कटक्रु 438 जन जाजपुर 305 अनुगुल 204 बालेश्वर 262 जन चिन्हट होती राज्य में मोट 867692 पॉजिटिव चिन्हट होती से 817569 जन सुस्थ होती एवं भी 45809 जन सक्रिय संक्रमित अच्छा राज्य में आज आउ 39 जन जीवन नहीं किलर वायरस खोर्धार सर्वाधिक 6 जन आक्रांत मृत्यु कटक झारसुगुड़ा पुरी और सुंदरगढ़ 4 जन लेखाएं प्राण हर गंजाम जगतसिंहपुर कलाहांडी 3 जन लेखाएं बौद्ध सुवर्णपुर 2 जन लेखाएं आक्रांत मृत्यु राज्य में एजाए मोट 3471 जन जीवन नहीं महामारी जून 17-1 जुलाई जाए राज्य में आंशिक लॉकडाउन घोषणा कर संक्रमण हार कम थिबा कंधमाल जिले में कटकणा को कोहल पूर्व समय सीमा सका 6 दिन 11 बेले एवं संध्या 5 पर्यंत वृद्धि कंधमाल जिले में आंशिक लॉकडाउन को नहीं किसी व्यवसायी संघ खुशी थिबा बेले स्थानीय अंचल बुद्धिजीवी माने एहाकु नापसंद करिछंती देशरे दिनकु दिन कमुची कोरोना ग्राफ एहासह सुस्थ हेउथबा लोकंक संख्या वृद्धि पाइबारे लागिछि तेणु देश में सक्रिय कोरोना केस लगातार भाव कम हेउछि केन्द्र स्वास्थ्य मंत्रालय द्वारा प्रकाशित तथ्य अनुयायी गत 24 घंटा मध्य देश में कोरोना वायरस सक्रिय मामलें 38692 केस कम आसह देश में मोट 82,67,740 आक्टिव कोरोना मामला रही जहाँकि विगत 71 दिन में सबुठू कम सेपटे आज देश में 2330 जन कोरोन प्राण हर
ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି ସକାଳୁ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜୁନ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19ରେ କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଓ ଗଞ୍ଜାମ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20ରେ ଉତ୍ତର ଓଡ଼ିଶା ଏବଂ 21ରେ ସମଗ୍ର ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତୀୟ ହକି ଏବଂ ଓଡ଼ିଶା ହକି ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଶିକାର ହୋଇ ପାରନ୍ତି ଅର୍ଜୁନ ଆୱାର୍ଡ ପାଇଁ ହକଦାର ଥିବା କିଛି ଓଡ଼ିଆ ହକି ଖେଳାଳି। ଏହି ଆୱାର୍ଡ ପାଇଁ କେନ୍ଦ୍ର ପକ୍ଷରୁ 21 ତାରିଖ ମଧ୍ୟରେ ଖେଳାଳିଙ୍କ ନାମ ସୁପାରିଶ କରିବାକୁ କୁହାଯାଇଥିଲା, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଖେଳାଳିଙ୍କ ନାମ ସୁପାରିଶ କରାଯାଇ ନାହିଁ। ତେବେ ରାଜ୍ୟ ସରକାର କ'ଣ ପାଇଁ ଏହି ଦିଗରେ ତତ୍ପରତା ପ୍ରକାଶ କରୁନାହାନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆରି ଖେଳାଳି ଦାବିଦାର ଅଛନ୍ତି ଯେ ଦୀପଗ୍ରେସ ହେକା, ଯିଏକି 202 ମ୍ୟାଚ୍ ଖେଳି 13 ଗୋଲ୍ ମାରିଛନ୍ତି। ସେହିଭଳି ବୀରେନ୍ଦ୍ର ଲେକରା 197 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି 10 ଗୋଲ୍ ଆନ୍ତର୍ଜାତୀୟ ଗୋଲ୍ ମାରିଛନ୍ତି। ସେହିଭଳି ଲିଲିମା ମିଞ୍ଜ, ନମିତା ଟୋପୋ ମଧ୍ୟ ଅଛନ୍ତି, ଯେଉଁମାନେ କି 4-4 ଆନ୍ତର୍ଜାତୀୟ ସ୍ତରରେ ଗୋଲ୍ ମାରିଛନ୍ତି ଏବଂ 167 ଏବଂ 155 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି ଏବଂ ସେମାନେ ୱାର୍ଲଡ କପ୍ ମଧ୍ୟ ଖେଳିଛନ୍ତି ଏବଂ ରିଓ ଅଲମ୍ପିକ୍ ମଧ୍ୟ ଖେଳିଛନ୍ତି। ଅନେକ ଅଭିଜ୍ଞତା, ଯେଉଁ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ଯେଉଁ ଘୋଷଣା ହୋଇଥିଲା ଯେ ଯଥାଶୀଘ୍ର ଦିଅନ୍ତୁ, 21 ତାରିଖ ଲାଷ୍ଟ ଡେଟ୍ ଅଛି, ଜୁନ୍ 21 ତାରିଖ, ଯେ ଯଥାଶୀଘ୍ର ନାଁ ସୁପାରିଶ କରନ୍ତୁ ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହାର ବି ନାଁ ସୁପାରିଶ କରିନାହାନ୍ତି। ଏହା ଏକ ବହୁତ ଦୁଃଖଦ ଘଟଣା ଯିଏକି 4-4 ଖେଳାଳି ଦାବିଦାର ରହିଥିବା ବେଳେ କାହା ନାଁ ସୁପାରିଶ ନ କରିବା, ଏହା ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରୀରେ ବିମାନ ବନ୍ଦର ପାଇଁ ସ୍ଥାନ ଦେଖିଲେ ଏୟାରପୋର୍ଟ ଅଫ୍ ଇଣ୍ଡିଆ ଅଥରିଟିର ଟିମ୍। ଏହି ଟିମ୍ ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଓ ପୁରୀ କୋଣାର୍କ ମ୍ୟାରାଇନ୍ ଡ୍ରାଇଭ୍ ରାସ୍ତାରେ 2 ସ୍ଥାନ ବୁଲି ଦେଖିଛନ୍ତି। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ହୋଇଥିଲା। ଏୟାରପୋର୍ଟ ଅଫ୍ ଇଣ୍ଡିଆ ଅଥରିଟିର ଟିମ୍ ଜମି ଦେଖିବା ପରେ ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ ହେବ। ଟିମ୍ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ସଙ୍ଗୀତ ଜଗତର ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତପୁଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କିଛିଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ ତପୁ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ତପୁଙ୍କ ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ତାଙ୍କ ଭଉଣୀ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରି ଚିକିତ୍ସା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ନୀଳଗିରିରେ ପୁଣି ମାତିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଜୁଏଲେରୀ ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍। ନୀଳଗିରି ଥାନା ଦ୍ୱାରିକାଠାରେ ଜୁଏଲେରୀ ମାଲିକ ଦିନେଶ ସାଙ୍ଗଭିଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। 9 ଜଣ ଦୁର୍ବୃତ୍ତ ଆସି ଟଙ୍କା, ଲାଇସେନ୍ସ, ବନ୍ଧୁକ ଓ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ନୀଳଗିରି ପୁଲିସ ତଦନ୍ତ ଆରମ୍ଭ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭକ୍ତଙ୍କ ପାଇଁ ଜୁଲାଇ 25 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଛି, ଏହାକୁ ନେଇ ରାଜ୍ୟରେ ଅନ୍ଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ କଟକଣା କୋହଳ ହୋଇଥିଲେ ବି ପୁରୀ ଶ୍ରୀମନ୍ଦିର ଜୁଲାଇ 25 ଯାଏଁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳା ଥାନା ଶ୍ରୀରାମପୁରଠାରେ ବେଆଇନ ତେଲ ଡିପୋର ପୋଲିସର ଚଢ଼ାଉ। ବହୁଦିନରୁ ତେଲ ମାଫିଆ ଓ ଟ୍ୟାଙ୍କର ଡ୍ରାଇଭର ଗାଡ଼ିରୁ ତେଲ କାଢ଼ି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଧର୍ମଶାଳା ପୋଲିସ ତେଲ ଗଚ୍ଛିତ ଥିବା ଡିପୋରେ ଚଢ଼ାଉ କରିଥିଲେ। 80 ଲିଟର ତେଲ ଓ 2 ଟ୍ୟାଙ୍କର ଜବତ ସହ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି 2 ଆପ୍। ଚୋରଙ୍କ ସମ୍ପର୍କରେ ଜାଣିବାକୁ କୁଣ୍ଡଳୀ ଆପ୍, ଚୋର ସାମଗ୍ରୀ ସମ୍ପର୍କରେ ଜାଣିବାକୁ ସନ୍ଧାନ ଆପ୍ ଆରମ୍ଭ ହୋଇଛି। କୁଣ୍ଡଳୀ ଆପ୍ରେ ଅପରାଧୀ ଓ ଅପରାଧର ତାଲିକା ମିଳିପାରିବ। ଏହା ପୋଲିସକୁ ତଦନ୍ତରେ ସହାୟକ ହେବ। ଆଗକୁ ସାଧାରଣ ଲୋକେ ମଧ୍ୟ ଏହି ଆପ୍କୁ ବ୍ୟବହାର କରିପାରିବେ। ରାୟଗଡ଼ା ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଏଥିପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି 9 ଜଣିଆ ବିଶେଷଜ୍ଞ ଟିମ୍। ଜିଲ୍ଲାର 10 କ୍ଲଷ୍ଟରରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯାଞ୍ଚ ପାଇଁ ସର୍ଭେ କରାଯାଉଛି।
ଭଦ୍ରକ ତିହିଡି ତହସିଲ ପାଢି ସାହି ମୁସଲମାନ ବସ୍ତିରେ ଭୟାନକ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ବେଳେ ଗ୍ୟାସ ଟାଙ୍କି ଫାଟି ଛଅଟି ପରିବାରର ଆଠ ବଖରା ଘର ଜଳି ଭସ୍ମୀଭୂତ। ଦୁର୍ଘଟଣାରେ ଜଣେ ପୁରୁଷ ଓ ଦୁଇଜଣ ମହିଳା ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ଆଇଆଇ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବେଳେ ବିପନ୍ନଙ୍କୁ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ନବରଙ୍ଗପୁର ଉମରକୋଟ ସରକାରୀ ଡାକ୍ତରଖାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଓ ଅଞ୍ଜୁମନ ଇସ୍ଲୋମିଆର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରେଡ଼ାଖୋଲରେ ଚାଲିଛି ଅବାଧ ଜନ୍ତୁ ଶିକାର। ଗିରିଶଚନ୍ଦ୍ରପୁର ବନାଞ୍ଚଳ ଅନ୍ତର୍ଗତ ଜରସିଂହା ଜଙ୍ଗଲରେ ବାରହା ଶିକାର କରାଯାଇଛି। ଏହି ଅଞ୍ଚଳରେ ବାରମ୍ବାର ଶିକାର ହେଉଥିଲେ ମଧ୍ୟ ବନ ବିଭାଗ ଶିକାରୀଙ୍କୁ ଧରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ନୀଳଗିରି ବନ ବିଭାଗ ଅଧୀନ ମିତ୍ରପୁର ବଣିଆ ଗାଁ ଭିତରକୁ ପଶିଲା ଭାଲୁ। ଭାଲୁକୁ ଜଙ୍ଗଲକୁ ଘୋଡ଼ାଇବାକୁ ନାକେଦମ ହେଲେ ବନ ବିଭାଗ କର୍ମଚାରୀ। ରାତିରେ ଦୁଇଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଜଣେ ବ୍ୟକ୍ତିଙ୍କ ବାଡ଼ିରେ ରହିଯାଇଥିଲେ। ଗ୍ରାମବାସୀ ଭାଲୁଙ୍କୁ ଦେଖି ବନ ବିଭାଗକୁ ଜଣାଇଥିଲେ। ପରେ ବନ ବିଭାଗ କର୍ମଚାରୀମାନେ ଭାଲୁ ଦୁଇଟିଙ୍କୁ ନିକଟ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ସମ୍ବଲପୁରରେ ଶେଷ ହୋଇଛି ଶୀତଳ ଷଷ୍ଠୀ ଯାତ୍ରା। ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ଠାକୁରପଡ଼ା, କୁମ୍ଭାରପଡ଼ା, ବଡ଼ବଜାର ପକ୍ଷରୁ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ମଧ୍ୟରେ ଦେବ ଦମ୍ପତିଙ୍କ ବିବାହ ହୋଇଥିଲା। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ଶୋଭାଯାତ୍ରା ସହର ପରିକ୍ରମା କରିନଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଭିତରେ ଥିବା ମଣ୍ଡପରେ ଭକ୍ତମାନେ ଦର୍ଶନ କରିଥିଲେ। ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କ। ରାଜ ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। 8-10 ଜଣଙ୍କ ହାତରେ ଠେଙ୍ଗା, ଭୁଜାଲି ଓ ଖଣ୍ଡା ଧରି ଆସିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍ ଓ ବାଇକ୍ ଭାଙ୍ଗି ଚୁର୍ମାର ହୋଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ରାଜଧାନୀରେ ପଳାଶୁଣୀ ଓଭରବ୍ରିଜ୍ ନିକଟରେ ଓଲଟିଲା ମାଲବାହୀ ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ରେ ଥିବା କାଙ୍କଡ଼କୁ ବୋହି ନେଇଛନ୍ତି ଲୋକେ। ଘଟଣାସ୍ଥଳରେ କେହି ବି କୋଭିଡ୍ ନିୟମ ମାନିନଥିଲେ। ତେବେ ପୋଲିସ ବି ଲୋକଙ୍କ ସହ ମିଶି ବ୍ୟାଗ୍ରେ କାଙ୍କଡ଼ ଗୋଟାଉଥିବା ଦେଖିବାକୁ ମିଳିଛି। କଟକ ସହରରେ ନକଲି ସାମଗ୍ରୀ ବ୍ୟବସାୟ ବୃଦ୍ଧି ପାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସମ୍ପାଦକ ଦିଲ୍ଲୀପ ମଲ୍ଲିକ। ନକଲି ଖାଦ୍ୟ ସାମଗ୍ରୀ ଓ ଔଷଧ ବିକ୍ରି ଘଟଣାକୁ ନେଇ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଦିଲ୍ଲୀପ। କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ, ଆର୍ସି, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନ୍ୟ ସବୁ ପ୍ରକାର ପର୍ମିଟ୍କୁ ବୈଧତାକୁ ସେପ୍ଟେମ୍ବର 30, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କ ବୈଧତା ଫେବୃଆରୀ 2020 ପରେ ଶେଷ ହୋଇଯାଇଥିଲା ସେମାନଙ୍କୁ ଏହାର ଲାଭ ମିଳିବ। ଏହାସହ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସେହି ସମସ୍ତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ଯେଉଁମାନେ ମହାମାରୀ ଯୋଗୁଁ ଲାଗୁ କରାଯାଇଥିବା କଟକଣା ପାଇଁ ନିଜର ଦସ୍ତାବିଜ୍ଗୁଡ଼ିକର ନବୀକରଣ କରିପାରିନଥିଲେ। କେନ୍ଦ୍ର ସଡ଼କ ଏବଂ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଫେବୃଆରୀରୁ ଯେଉଁ ବାହନ ଚାଳକ ଦସ୍ତାବିଜ୍ର ବୈଧତା ଶେଷ ହୋଇଛି ସେମାନଙ୍କ ଉପରେ କୌଣସି ପ୍ରକାର ମକଦ୍ଦମା ହେବ ନାହିଁ ବୋଲି କୁହାଯାଇଛି। ଦେଶରେ ଆହୁରି ବ୍ୟାପକ ହେବ ଟିକାକରଣ, ଏଣିକି ହାଇଦ୍ରାବାଦର ସହ ଦେଶର ଅନ୍ୟ ସହରରେ ଉପଲବ୍ଧ ହେବ ରୁଷ ଟିକା ସ୍ପୁଟନିକ୍ ଭି। ହାଇଦ୍ରାବାଦ ପରେ ବେଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ, ବିଶାଖାପାଟନମ୍, ବଦି, କୋହ୍ଲାପୁର ଉପଲବ୍ଧ ହେବ ସ୍ପୁଟନିକ୍ ଭି। ସେପଟେ ଦେଶରେ କରୋନା ମହାମାରୀ ଉପରେ ଲଗାମ ଲଗାଇବା ପାଇଁ ଦ୍ରୁତଗତିରେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଦେଶରେ ବର୍ତ୍ତମାନ ସୁଦ୍ଧା 26,56,19,251 ଜଣଙ୍କୁ ଟିକା ଦିଆସରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ 27,28,00,000ରୁ ଅଧିକ ଡୋଜ୍ ଯୋଗାଇ ଦିଆଯାଇଛି। ରାଜ୍ୟଗୁଡ଼ିକୁ ପାଖାପାଖି ଏବେ ବି 2,18,00,000ରୁ ଅଧିକ ଟିକା ଉପଲବ୍ଧ ରହିଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆହୁରି ପାଖାପାଖି 60,00,000 ଟିକା ଉତ୍ପାଦନ କରିବେ କେନ୍ଦ୍ର ସରକାର।